ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ କଥାରେ ଅଛି ମୂଳ ମାଇଲେ ଜୀବସରି ଦେବଙ୍କ ସଙ୍ଗେ କିମ୍ପା କରି ଯାହା ବି ସମସ୍ତଙ୍କର ପୁରା ହିନ୍ଦୁସ୍ତାନରେ ପୁରା ଭାରତବର୍ଷର ଆଶା ଥିଲା କୋର୍ଟର ନଜର କୋର୍ଟର ଶୁଣାଣି ଉପରେ ସେହି କୋର୍ଟ ହିଁ ଆଜି ନିଜେ ବୁଲି ପଡ଼ିଛି କ'ଣ କହିଛି କି ଫାଶୀ ଗୋଟେ ପାପ କାରଣ ଏ ଜିନିଷ କାହାକୁ ଦେବା କଥା ନୁହେଁ ସୁପ୍ରିମକୋର୍ଟ କାହିଁକି ବାରମ୍ବାର ବାଧ୍ୟ କରୁଛି ଏମାନଙ୍କୁ ଫାଶୀ ଦେବା ପାଇଁ କାରଣ ସେମାନେ ଅଲରେଡ଼ି ସଜା ଭୋଗୁଛନ୍ତି ତ ତା ଉପରେ ତାଙ୍କୁ ବାଧ୍ୟ କରିବା ଏଇଟା ଗୋଟେ ସାଇନ୍ ଏସ୍ ଆଇ ଏନ୍ ମିନ୍ସ ପାପ ୟେସ୍ ମୁଁ କହୁନି ନିଜେ ହାଇକୋର୍ଟ ଦିଲ୍ଲୀର କୋର୍ଟ କହିଛି କାହାକୁ ସୁପ୍ରିମକୋର୍ଟକୁ ଦିଲ୍ଲୀ କୋର୍ଟ ହିୟରିଂ ଅନ୍ ସୁପ୍ରିମକୋର୍ଟ ଦିଲ୍ଲୀ କୋର୍ଟ ଆଣ୍ଡ ସୁପ୍ରିମକୋର୍ଟ ଇଏ ଦୋନୋଙ୍କ ଦୁଇ ଜଣଙ୍କ ଭିତରେ କେଉଁଠି ନା କେଉଁଠି ଝଗଡ଼ା ଚାଲିଛି ଏବେ ଫାଶୀକୁ ନେଇକି କାରଣ ସୁପ୍ରିମକୋର୍ଟ ଚାହୁଁଛି ଏମାନଙ୍କୁ ଜଲ୍ଦି ସେ ଜଲ୍ଦି ଦିଆଯାଉ ବଟ୍ ଦିଲ୍ଲୀ ହାଇକୋର୍ଟ ଚାହୁଁଛି କିମ୍ବା ଦିଲ୍ଲୀ କୋର୍ଟ ଚାହୁଁଛି କେଉଁଠି ନା କେଉଁଠି ଏମାନଙ୍କୁ ଆହୁରି ସେଭ୍ କରାଯାଉ କାରଣ ମୁଁ ଅଲରେଡ଼ି ମୂଳରୁ କହିଥିଲି ଇଲେକ୍ସନ୍ ଅଲରେଡ଼ି ସରିଯାଇଛି କାଲି ଇଲେକ୍ସନ୍ ପରେ ପରେ ଜଷ୍ଟ ଏମିତି ଆସିକି ଡିସିଜନ୍ ପହଞ୍ଚି ଯାଇଛି ପୁରା ହିନ୍ଦୁସ୍ତାନ ପାଖରେ ଚମକେଇ ଦେଲା ଭଳିଆ ଡିସିଜନ୍ ଓକେ ଆମେ ତେଣୁ ଏଥିରୁ କ'ଣ ସଲ୍ୟୁସନ୍ ବାହାର କରିବାର ଦେଖନ୍ତୁ ଦିଲ୍ଲୀ ହାଇକୋର୍ଟ ଇଏ ବିଲକୁଲ କହିନି କି ଆମେ କିଛି କରିବା ନାହିଁ କିମ୍ବା ଫାଶୀ ଦେବା ନାହିଁ ବିଲକୁଲ ନା ସେମିତି ନୁହଁ ସିଏ କହିଛି କ'ଣ ନା ଯେଉଁ ସାତ ଦିନ ସେ ସମୟ ମାଗିଥିଲା କାହାକୁ ମାଗିଥିଲା ନା ଦୋଷୀମାନଙ୍କୁ ସମୟ ମାଗିଥିଲା ଏଇ ସାତ ଦିନ ଭିତରେ ଯାହାକୁ ଯେଉଁ ପ୍ରକାର ବି ପେଣ୍ଡିଂ ଅଛି ତାଙ୍କର ଲିଗାଲ୍ ଲୁପ୍ ହୋଲ୍ ସେସବୁ ଜିନିଷକୁ ସେମାନେ ଇସ୍ତେମାଲ କରିପାରିବେ ଅଦରୱାଇଜ୍ ତା'ପର ସାତ ଦିନ ପରେ ସେମାନଙ୍କୁ ଆଉ କୌଣସି ପ୍ରକାର ପ୍ରକ୍ରିୟାରେ ସାମିଲ କରାଯିବ ନାହିଁ ବଟ୍ ଦିଲ୍ଲୀର ଯେଉଁ ସୁପ୍ରିମକୋର୍ଟ ଅଛି ସୁପ୍ରିମକୋର୍ଟ ତାକୁ ଗୋଟେ ଫାଇଲ୍ ପିଟିସନ୍ କରିଦେଲା କାହା ପରେ ନା ହାଇକୋର୍ଟ ପରେ ତୁମେ ଏମିତି କାହିଁକି କହୁଛ ସାତ ଦିନ ସମୟ ଦେଉଛ ବିଲକୁଲ ସମୟ ଦିଅନି କାରଣ ଯାହାର ବି ସମୟ ହୋଇଯାଇଛି ତାକୁ ଅଲରେଡ଼ି ଫାଶୀ ଦେଇଦିଅ ବଟ୍ ଦିଲ୍ଲୀ କୋର୍ଟ ସେଇ କଥାରେ ସୁପ୍ରିମକୋର୍ଟର ଯେଉଁ ଏଇ କଥାରେ ସାତ ଦିନ ଭିତରେ ଯାହାର ସରିଯାଇଛି ତାକେ ଦେଇଦିଅ ତାଙ୍କରି କଥାରେ ଦିଲ୍ଲୀ କୋର୍ଟ କେଉଁଠି ନା କେଉଁଠି ରାଗିଯାଇଛି ସେ କହିଛି ତ ଏମାନଙ୍କୁ ଅଲରେଡ଼ି ପାପ ପାଇଁ ଭୋଗୁଛନ୍ତି ଏମାନେ ଠିକ୍ ଅଛି ତ ତାପରେ ଜଲ୍ଦିବାଜି କରିବା ଜଣକୁ ଜଲ୍ଦି ଦେଇଦେବା ଆଉ ଜଣକୁ ପଛରେ କାରଣ ଗୋଟିଏ ଦୋଷ ପାଇଁ ଚାରି ଜଣକୁ ସମାନ ଦିନରେ ଦେବା ଯାହା ଆମ ସମ୍ବିଧାନରେ ନିୟମ ଅଛି ତାକୁ ଆମେ କେବେ ହେଲେ ଏପଟ ସେପଟ କରିପାରିବା ନାହିଁ ଯାହାକି ଦିଲ୍ଲୀ ହାଇକୋର୍ଟ ସୁପ୍ରିମକୋର୍ଟକୁ ଏନ୍ସାର ଦେଇଥିଲା ନିଶ୍ଚିତ ସୁପ୍ରିମକୋର୍ଟ ବି ମାନିବା ପାଇଁ ବାଧ୍ୟ ରହିଛି ଏ କଥାରେ କାରଣ କନଷ୍ଟିଚ୍ୟୁସନ୍ରେ ଲେଖା ଅଛି କନଷ୍ଟିଚ୍ୟୁସନ୍ରେ ସମ୍ବିଧାନରେ ଯଦି ଲେଖା ନଥାନ୍ତା କେଉଁଠି ନା କେଉଁଠି ଦିଲ୍ଲୀ କୋର୍ଟ କଥା ସୁପ୍ରିମକୋର୍ଟ ବିଲକୁଲ ମାନି ନଥାନ୍ତା ବଟ୍ ହଁ ଆମେ ଇଏ କହିପାରିବା କି ଫାଶୀର ଟୋଟାଲି ଗଡ଼ିଯାଇନି ସମୟ କିମ୍ବା ହେବନି ବୋଲି ବିଲକୁଲ ଇଏ ଦିଲ୍ଲୀ କୋର୍ଟ କଥା କହିନି ବଟ୍ ସୁପ୍ରିମକୋର୍ଟ ଯେଉଁ ଜଲ୍ଦିବାଜି ହେଉଛି ଜଲ୍ଦି ଦିଅ ଯାହାର କାମ ସରିଯାଇଛି ସେଇଥିପାଇଁ କେଉଁଠି ନା କେଉଁଠି ଏ ଜିନିଷ ଦିଲ୍ଲୀ କୋର୍ଟ ମାନି ନାହିଁ ନିଶ୍ଚିତ ଲାଟେଷ୍ଟ ଅପଡ଼େଟ୍ ମୁଁ ଆପଣଙ୍କୁ ସବୁବେଳେ ଦେଉଛି ଚେଷ୍ଟା କରୁଛି ତେଣୁ ସେଇଥିପାଇଁ ଆପଣ ଆମ ଚ୍ୟାନେଲ୍କୁ ସବସ୍କ୍ରିପ୍ସନ୍ କରି ରଖନ୍ତୁ ଲାଇକ୍ ବି କରନ୍ତୁ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ରଖୁଛି ନମସ୍କାର।